ଦମ ଅଛି ସାହସ ଅଛି ପୋଲିସ ଡିପାର୍ଟମେଣ୍ଟର ସରକାରୀ ସରକାରୀ କଳର ଚାପରେ ଚେପା ନ ହୋଇ ଯେଉଁ କସମ୍ ଖାଇଛନ୍ତି ବର୍ଦ୍ଦି ପିନ୍ଧିଛନ୍ତି ନିରପେକ୍ଷତା ପ୍ରଦର୍ଶନ କରନ୍ତୁ ଏବଂ ବିଧାୟକଙ୍କ ସାଥିରେ ଯାଇଥିବା ଅସ୍ତ୍ରଶସ୍ତ୍ର ନେଇକି ପ୍ରଦର୍ଶନ କରି ଗଣ୍ଡଗୋଳ କରିଥିବା ବ୍ୟକ୍ତିଙ୍କୁ ଆରେଷ୍ଟ କରି ଦେଖାନ୍ତୁ ନେତୃମଣ୍ଡଳୀ ଆସି ଡିଜିଙ୍କୁ ଦେଖା କଲେ ଏବଂ ଅନେକ କଥାରେ ଆମେ ଅନେକ ଡିମାଣ୍ଡ ରଖିଛୁ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟିଏ ଦମନଲୀଳା ଚାଲିଛି ଦମନଲୀଳା କ'ଣ ନା ଗଣତାନ୍ତ୍ରିକ ପଦ୍ଧତିରେ କେହି କିଛି କହିପାରିବେନି ଯିଏ କହିବେ ତାକୁ ଯେକୌଣସି ମୋତେ ଦମନ କରାଯିବ ଏବଂ ତାପରେ ସାରା ଓଡ଼ିଶାରେ ଆପଣଙ୍କର ମାନନୀୟ ଗଣମାଧ୍ୟମରେ ଆସିଛି ଗତ ପାଞ୍ଚ ମାସ ଭିତରେ ବାରଶହ ଛପନଟା ମହିଳାମାନଙ୍କ ଉପରେ ଅତ୍ୟାଚାର ହୋଇଛି ଏବଂ ଭୁବନେଶ୍ୱର ବର୍ତ୍ତମାନ ଛିନ୍ତେଇରେ ନମ୍ବର ୱାନ୍ ସମ୍ବଲପୁର ଡକେଇତରେ ନମ୍ବର ୱାନ୍ ଡକେଇତ ହେବାରେ ଏବଂ ଯେଉଁମାନେ ଶାସକ ଦଳର ସମର୍ଥକ ସେମାନେ ଯେତେ ବଡ଼ ଅପରାଧ କଲେ ମଧ୍ୟ ସେମାନଙ୍କୁ ଛାଡ଼ି ଦିଆଯାଉଛି ଦେଖନ୍ତୁ ଯାଜପୁର ଗୋଟିଏ ଘଟଣା ମୁଁ ଉଦାହରଣ ଆପଣମାନଙ୍କୁ ଦେବି ଯେଉଁ ଘଟଣାରେ ମାନ୍ୟବର ଧର୍ମଶାଳା ବିଧାୟକ ଯାଉଥିଲେ ଏବଂ କିଛି ଲୋକ କୌଣସି କାରଣବଶତଃ ତାଙ୍କ ଡିମାଣ୍ଡ ନେଇକି ଧାରଣା ଦେଇଥିଲେ ଆମ୍ବୁଲାନ୍ସ ପଛେ ପଛେ ସେ ଗାଡ଼ିକୁ ନେଇକି ଚାଲିଗଲେ ଲୋକ ତାକୁ ମନା କଲେ ସେଥିରେ ଉଣେଇଶ ଜଣ ବିଜେଡ଼ି ଲୋକଙ୍କୁ ଆରେଷ୍ଟ କରାଗଲା କିନ୍ତୁ ବିଧାୟକଙ୍କ ସାଥିରେ ଠେଙ୍ଗା ବାଡ଼ି ଧରିକି ଅସ୍ତ୍ରଶସ୍ତ୍ର ଧରିକି ଯେଉଁମାନେ ଯାଇଥିଲେ ସେମାନଙ୍କର ଭିଡ଼ିଓ ଫୁଟେଜ୍ ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ବୁଲୁଥିଲା ପରେ ମଧ୍ୟ ତାଙ୍କୁ ଜାଣବୀ କାହାକୁ ଆରେଷ୍ଟ କଲେଣି ଏ ପକ୍ଷପାତ କ'ଣ ପାଇଁ ଏବେ କିଛି ଦିନ ଲାଗିଗଲା ବିଧାୟକଙ୍କର ସୁନା ଚେନ୍ଟା ଖୋଜିକି ମିଳିଲାନି ସୁନା ଚେନ୍ଟା ଖୋଜିକି ପାଇବାକୁ ବର୍ତ୍ତମାନ କ୍ରାଇମ୍ବ୍ରାଞ୍ଚକୁ ଦିଆଗଲା ତାହେଲେ ନିଜ ପୋଲିସ ଉପରେ ନିଜର ଭରସା ନାହିଁ କ୍ରାଇମ୍ବ୍ରାଞ୍ଚ ଆଉ ଗୋଟିଏ ଅଂଶବିଶ୍ୱାସ ତାଙ୍କର ତାଙ୍କୁ ଦିଆହେଲା आम आशा करूँ सुना चिन्हा केत शीघ्र मिली आम आशा करूँ जो मैंने ठेगावाड़ी अस्त्रशस्त्र नहीं जाते केरेस्ट होदि पुलिस कम करें से साम सा करू से जे सी जेकोसी दल रो विजु जनता दल हो भारतीय जनता पार्टी हो कि कॉग्रेस दल से कम्युनिस्ट पार्टर हो जो दल रि अपराध करमें तो आरेस्ट कर गिरफ कर कहबार नहीं किापुर नथिबे ସବୁଠାରୁ ବଡ଼ କଥା ହେଉଛି ଯିଏ ଭବପ୍ରକାଶ ଦାସ ଜଣେ ପେସେଣ୍ଟ ତାଙ୍କୁ ଯେଉଁଭଳି ଭାବରେ ଆରେଷ୍ଟ କରିକି ଭିତରେ ପୁରା ହୋଇଛି ଏଇଟା ଗୋଟେ ଅମାନବୀୟ ଘଟଣା ଦମ ଅଛି ସାହସ ଅଛି ପୋଲିସ ଡିପାର୍ଟମେଣ୍ଟର ସରକାରୀ ସରକାରୀ କଳର ଚାପରେ ଚେପା ନ ହୋଇ ଯେଉଁ କସମ ଖାଇଛନ୍ତି ବର୍ଦ୍ଦି ପିନ୍ଧିଛନ୍ତି ନିରପେକ୍ଷତା ପ୍ରଦର୍ଶନ କରନ୍ତୁ ଏବଂ ବିଧାୟକଙ୍କ ସାଥିରେ ଯାଇଥିବା ଅସ୍ତ୍ରଶସ୍ତ ନେଇକି ପ୍ରଦର୍ଶନ କରି ଗଣ୍ଡଗୋଳ କରିଥିବା ବ୍ୟକ୍ତିଙ୍କୁ ଆରେଷ୍ଟ କରି ଦେଖାନ୍ତୁ ଏବଂ ଓଡ଼ିଶାରେ ଯେଉଁଠି ଯେଉଁ ଘଟଣା ଘଟୁଛି ସେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଉନା କାହିଁକି ତାଙ୍କୁ ଆରେଷ୍ଟ କରନ୍ତୁ ଆମେ ତାଙ୍କୁ ସମର୍ଥନ କରିବୁ କିନ୍ତୁ ସରକାରଙ୍କ ଚାପରେ ଚେପା ନ ହେବାକୁ ଆମେ ଅନୁରୋଧ ଜଣାଉଛୁ